ପୁରୀ ଜିଲ୍ଲାର ଏକ ଛୋଟ ଗାଁରେ ଜଣେ ବୁଢ଼ୀମା ରହୁଥିଲେ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ସେ ତାଙ୍କ ପୁଅ ରାଘବ ଏବଂ ବୋହୂ ସୁମି ସହ ସେଠାରେ ରହୁଥିଲେ। ବୁଢ଼ୀମାଙ୍କ ପାଖରେ ଏକ ପୁରୁଣା ତମ୍ବା ହାଣ୍ଡି ଥିଲା। ସେ ଶୋଇଲା ବେଳେ ବି ସେ ହାଣ୍ଡିଟିକୁ ଛାତିରେ ଆଉଜାଇ ଶୁଅନ୍ତି। କାହାକୁ ବି ସେ ହାଣ୍ଡି ଛୁଇଁବାକୁ ଦିଅନ୍ତି ନାହିଁ। ରାଘବ ଏବଂ ସୁମି ଦୁହେଁ ଭାରି ଲୋଭୀ। ସେମାନେ ଭାବନ୍ତି ଯେ ବୁଢ଼ୀମା ସେ ହାଣ୍ଡି ଭିତରେ ତାଙ୍କ ପୂର୍ବପୁରୁଷଙ୍କ ସୁନା ଅଳଙ୍କାର ମାନ ଲୁଚାଇ ରଖିଛନ୍ତି। ସେଥିପାଇଁ ସେମାନେ ମାଙ୍କୁ ବହୁତ କଷ୍ଟ ଦିଅନ୍ତି। ଖାଇବାକୁ ମଧ୍ୟ ଠିକରେ ଦିଅନ୍ତି ନାହିଁ। କିନ୍ତୁ ସେହି ହାଣ୍ଡି ଆଶାରେ ତାଙ୍କୁ ଘରୁ ବାହାର କରିପାରନ୍ତି ନାହିଁ। ରାଘବ ପ୍ରାୟ ସମୟରେ କହେ, ମା ମରିଗଲେ ଏ ହାଣ୍ଡିଟା ମୋର, ଆଉ ଆମେ କୋଟିପତି ହୋଇଯିବା। ଦିନେ ପ୍ରବଳ ବର୍ଷା ଓ ପବନ ହେଉଥାଏ। ବୁଢ଼ୀ ମାଙ୍କ ଦେହ ବହୁତ ଖରାପ ହୋଇଗଲା। କିନ୍ତୁ ପୁଅ ବୋହୂ ତାଙ୍କୁ ଡାକ୍ତରଖାନା ନେବା ପରିବର୍ତ୍ତେ ସେ ହାଣ୍ଡିଟିକୁ ଅନାଇ ବସିଥିଲେ। ଅଧରାତିରେ ବୁଢ଼ୀମା ଶେଷ ନିଶ୍ୱାସ ତ୍ୟାଗ କଲେ। ମାଙ୍କ ଆଖି ବୁଜିବା ମାତ୍ରେ ରାଘବ ଏବଂ ସୁମି କାନ୍ଦିବା ପରିବର୍ତ୍ତେ ସେ ତମ୍ବା ହାଣ୍ଡିଟିକୁ ଧରି ଭିତର ପଟୁ କବାଟ କିଳିଦେଲେ। ରାଘବ ଥରୁଥିବା ହାତରେ ହାଣ୍ଡିର ମୁହଁରେ ଥିବା ମାଟି ଖୋଲିଲା। ଭାବିଥିଲା ଭିତରୁ ସୁନା ମୋହର ବାହାରିବ, କିନ୍ତୁ ହାଣ୍ଡିଟି ଓଲଟାଇ ଦେବା ପରେ ସେଥିରୁ କେବଳ ନଦୀର ବାଲି ଏବଂ କିଛି ଶୁଖିଲା ତୁଳସୀ ପତ୍ର ବାହାରିଲା। ତାହା ସହିତ ଥିଲା ଖଣ୍ଡେ ଚିଠି। ଚିଠିରେ ଲେଖା ଥିଲା, ରେ ପୁଅ ରାଘବ, ମୁଁ ଜାଣିଥିଲି ଯଦି ମୁଁ ଖାଲି ହାତରେ ରହିବି ତେବେ ତୁ ମୋତେ ପଚାରିବୁ ନାହିଁ। କେବଳ ଏହି ହାଣ୍ଡି ଭିତରେ ଧନ ଅଛି ବୋଲି ଭାବି ତୁ ମୋତେ 2 ମୁଠା ଖାଇବାକୁ ଦେଉଥିଲୁ। ଏହି ବାଲି ହେଉଛି ସେହି ମାଟି ଯେଉଁଥିରେ ଦିନେ ସମସ୍ତେ ମିଶିଯିବେ। ପ୍ରକୃତ ଧନ ସୁନା ରୂପା ନୁହେଁ, ବରଂ ମଣିଷ ପଣିଆ। ଆଜିଠୁ ତୁ ସେହି ବାଲି ମୁଠାକ ଧରି ରହ। ରାଘବ ଏବଂ ସୁମି ପଥର ପାଲଟି ଗଲେ। ସେମାନେ ବୁଝିପାରିଲେ ଯେ ସେମାନେ ସେହି ସୁନା ହାଣ୍ଡି ଆଶାରେ ନିଜର ମାଆକୁ ହରାଇ ଦେଇଛନ୍ତି। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ପିଲାମାନେ, ଏହି ଗପରୁ ଆମେ ଏହି ଶିକ୍ଷା ପାଇଲେ ଯେ ବାପା ମାଙ୍କ ସେବା ହିଁ ପ୍ରକୃତ ଧର୍ମ। ଲୋଭ ମଣିଷକୁ ସବୁବେଳେ ଶୂନ୍ୟ କରିଦିଏ।